ନମସ୍କାର। ସମୟର ସଭାକବି ଓ ମାଟିର ମହାକବି, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବହୁ ପ୍ରସିଦ୍ଧ କବିତା ପ୍ରତିମା ନାୟକ। ଆକାଶରେ ଫିକା ଜହ୍ନ, ସାବୂର୍ଣ୍ଣ ଫେଣ ପରି ସଫା, ଆଲୁଅ ଅନ୍ଧାର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ, ଧାନ ସିଡ଼ି ଟପି 8ଟାରେ ଡାକ ଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ, ହଠାତ୍ ଦେଖାହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବଣଦୃଷ୍ଟ, ହାତରେ ତାର ଚମଡ଼ାର ବ୍ୟାଗ୍, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅପକଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ, ଶ୍ଳଥ ରଜୁ ଦେହ ଶିଖା ଢାଙ୍କି ଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ତାର ବୟସର ଧୂଳି। ପଚାରିଲି, "ଭଲ ଅଛ?" କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା। ଆକାଶ ନୀଳରେଖା ଗେରୁଆ ମାଟିର ନାଲ ସୀମା ଛୁଏଁ ଯେଉଁଠାରେ, ଆଉ ସେଇଠାରେ ସ୍ୱପ୍ନ ଆଉ ବାସ୍ତବତାର ମୁହାଣ ସେପାରେ। ଦୁହେଁ ଆମେ ହୋଇଥିଲୁ ଠିଆ, ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷ ଦୁନିଆ। ଧନ୍ୟବାଦ।